ଯାହା ଦରକାର ପରି ସେହି ମଇଦାନରେ ପଶେଇଥିଲେ, ନ ପାର୍କିଂ ଜୋନ୍କୁ ପଶେଇଥିଲେ, ତେଣୁ ଆପଣଙ୍କର ଗାଡ଼ି ଟିକେ ବାହାରକୁ ଟେକି ନିଆଯାଇଛି। ଆପଣ ସେଇଠି ଆପଣଙ୍କର ଅନ୍ୱେଷଣ କରିନେବେ ଗାଡ଼ି ଓଡି 11E 3570 ଆପଣଙ୍କର ଗାଡ଼ି ସ୍ଥାନ ଗାଡ଼ି ପାର୍କିଂ ପାଖରେ ଜୋନ୍ରେ ଯାହା ଏବଂ କମି କେନା ଅନୁକୁ ତାହା ଜମ୍ପ କରି ଯିବା ଭଲଣ୍ଟିୟର ଗୁଡ଼ାକ ଯାହା ଥିଲା ଦାୟିତ୍ୱରେ ମେନା ବ୍ୟବହାର କରି କରିତେ ଆପେ ଅଲ୍ଟରନେଟ୍ ଆପେ ହିଜୁ ଆପେ କରି କରି କରିତେ ତାକୁ ଆମେ ଜମି ଦିଆ କେନ୍ଟିନ୍ରେ ତାହା ରେଡି ଆଦନା। ଫାଷ୍ଟ ହାଫ୍ ରେନା ମ୍ୟାଚ୍ କେ ମାନାର ମାଠରେ ଚାଲିଲା ତଙ୍ଗିଆ କଲା ପ୍ରଥମାର୍ଥ ଖେଳ ଚାଲିଛି ଏବଂ ପ୍ରଥମାର୍ଥ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କେହି କାହାରିକୁ ଗୋଲ୍ ଦେଇପାରିନାହାନ୍ତି ଏବଂ ବର୍ତ୍ତମାନ ଗୋଟିଏ ସୁନ୍ଦର ଗୋଲ୍ ସ୍କୋର ହେଇଯାଇଛି। ବି ପଡ଼ିଆରେ ଜୋହାର ଏଫ୍ସି ସୁନ୍ଦର ଭାବରେ ଗୋଲକିପରକୁ ପରାସ୍ତ କରି ବର୍ତ୍ତମାନ ଗୋଲ୍ ସ୍କୋର କରିଛନ୍ତି। ଗୋଟେ ସୁନ୍ଦର ସଟ୍ ସିଧା ଗୋଲକିପର ପାଇଁ ଗୋଲକିପର ମଧ୍ୟ ଏବଂ ପ୍ରଥମାର୍ଥ ଖେଳ ପରିସମାପ୍ତି ଘଡ଼ି ଜିମି ପଡ଼ିଆ ପାଇଁ ଏବଂ ଏ ପଡ଼ିଆ ପାଇଁ ଗୋଟେ ସଟ୍ କିନ୍ତୁ ବହୁତ ସୁନ୍ଦର କ୍ଲିୟର କରିଦେଇଛନ୍ତି ଡିଫେନ୍ସ ଏରିଆରୁ ହାଓଡ଼ା ଏକ୍ସପ୍ରେସ ହେଉଛି ଏବଂ ଏ ପଡ଼ିଆରେ ମଧ୍ୟ ଖେଳର ପରିସମାପ୍ତି ଘଟିଛି। ବର୍ତ୍ତମାନ ଦ୍ୱିତୀୟ ଚକ୍ରର ମ୍ୟାଚ୍ ପାଇଁ ତାଡବୁଲ୍ସ ବନାମ ସୋରେନ୍ ଏଫ୍ସି ଏ ପଡ଼ିଆକୁ ଚାଲିଯିବେ। ନେକ୍ସଟ ମ୍ୟାଚ୍ କେ ଲିଏ ମୁଁ ଗୁଜାରିଶ କରନା ଚାହୁଁ ତାଡବୁଲ୍ସ ବନାମ ସୋରେନ୍ ଏଫ୍ସି ଏ ମୈଦାନ କେ ଲିଏ ରବାନା ହୋ ଯାଏଗେ ଓର ବି ମୈଦାନ କେ ଲିଏ ଆଏଗେ ଭେଟାନ ଏଫ୍ସି ବନାମ ଦୁପା ଗୁଟୁ। ଯଦି ବିଚକ୍ଷଣା ବୁଦ୍ଧି ସେଇଠି ଉପସ୍ଥିତ ବୁଦ୍ଧି ଘଟେଇଥାନ୍ତେ ତାହେଲେ ଅଭିବ୍ୟାସୀ ଗୋଲ୍ ସ୍କୋରିଂ ଅପରଚ୍ୟୁନିଟିକୁ ଏଡେଇ ଦିଆଯାଇ ନଥାନ୍ତା। ଶୂନ୍ୟ ଶୂନ୍ୟ ଶଟ୍ ହ୍ୟାଲୋ ଅର୍ଜୁନ ସାର୍ ନେକ୍ସଟ ମ୍ୟାଚ୍ ଲଗେଇଦେବେ ନେକ୍ସଟ ମ୍ୟାଚ୍ କେ ଲିଏ ତାଡବୁଲ୍ସ ବନାମ ସୋରେନ୍ ଏଫ୍ସି ଏ ମୈଦାନ କେ ଲିଏ ଟେକ୍ନିକାଲ ଛୋର ପର ଚାଲେ ପାଇଁ ମୁଁ ଅନୁରୋଧ କରିବି ବି ପଡ଼ିଆ ପାଇଁ ଚାଲି ଆସିବେ ଭେଟରାନ୍ ଏଫ୍ସି ବନାମ ତୁମ୍ବା ଗୁଟୁ। ନିର୍ଦ୍ଧାରିତ ସମୟରେ ଯଦି ଆପଣମାନେ ଆସିବେ ନାହିଁ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମ୍ୟାଚ୍ ବି କାଟି ଦିଆଯିବ। ତେଣୁ ଆମେ ଅନୁରୋଧ କରିବୁ ବନ୍ଧୁ ଆପଣମାନଙ୍କ ପାଖରେ ଟାଇ ଅଛି ପୂର୍ବରୁ ସୂଚନା ମଧ୍ୟ ପ୍ରାପ୍ତ କରୁଛନ୍ତି ତେଣୁ ଆପଣମାନେ ନିର୍ଦ୍ଧାରିତ ସମୟରେ ଆପଣମାନେ ଟେକ୍ନିକାଲ ଏରିଆରେ ଯୋଗ ଦେବେ ଏବଂ ମ୍ୟାଚ୍ ସରିଗଲା ମାତ୍ରେ ଆପଣ ପଡ଼ିଆକୁ ପ୍ରବେଶ କରିବା ହେବେ ଏବଂ ସେକେଣ୍ଡ ରାଉଣ୍ଡରେ ହାରି ଯାଇଥିବା ପ୍ଲେୟାର କୌଣସି ସିଙ୍ଗଲ ବା ଡୁଏଲ୍ ପ୍ଲେୟାର ଅଲଗା ଦଳରୁ ଖେଳିପାରିବେ ନାହିଁ। ଯଦି କୌଣସି ପରିସ୍ଥିତିରେ ଧରା ପଡ଼ନ୍ତି ତାହେଲେ ଟିମ୍କୁ ସସ୍ପେଣ୍ଡ କରିଦିଆଯିବ। ସେ ଆଜିକାର ମ୍ୟାଚ୍ରେ ସେକେଣ୍ଡ ପ୍ରମାଣିତ ହୁଏ
তাহলে সে দিন তোহি বাতিল করে দিয়া জীব হালকা গোলকি পর অগ্রভাগরে আঙ্গুড়ি চুম্বন দিয়ে স্পর্শ করে তোলা নেট কু এইপরি ভাবে জামদা ইলেভেন 1-0 বর্তমান আগে খেলিব। নারায়ণ আড়াও